ସବୁ ତ ଆଉ ଭାଗ୍ୟକୁ ଦୋଷ ଦେଲେ ହବନି। ଏବେ ମଣିଷକୃତ ସମସ୍ୟା ବେଶୀ। ଜଣକୁ ମୁଁ ଫ୍ରଣ୍ଟରେ ଗୋଟେ ପଥରଟେ ମାରିକି କ'ଣ କହିବି ଆଜି ତା ଭାଗ୍ୟରେ ଥିଲା? ପ୍ରଥମେ ମଣିଷ କ୍ରିୟମାଣ କର୍ମ କରୁ, କ'ଣ କରିବା ଉଚିତ ଜାଣୁ, କ'ଣ ନ କରିବା ଉଚିତ ଜାଣୁ, ନିଜେ ଷ୍ଟେପ୍ ନେଉ। ବୁଦ୍ଧି ବିବେକ ସବୁ ପୁରା ଦେଇଛନ୍ତି। ଖାତାରେ ଲେଖିକି ସିନା ଏକ୍ସପେକ୍ଟ କରିବା ଭଲ ମାର୍କ ଆସିବ। ଆଜିକାଲି ମଣିଷକୃତ ସମସ୍ୟା ବେଶୀ। ଜଣଙ୍କର ଛାତ ଯଦି ପଡୁଛି, ଆଉ ଜଣଙ୍କର ଛାତି ପଡୁଛି, କାହିଁକି? ଆପଣଙ୍କର ତ 3 ମହଲା ଘର ଅଛି। ଆପଣ କହୁନି, ସ୍ପେସିଫିକ୍ ଯେଉଁ ଲୋକମାନଙ୍କର ଚିନ୍ତାଧାରା ଏମିତି ତାଙ୍କୁ କହୁଛି, ମଣିଷକୃତ ସମସ୍ୟା ବେଶୀ। ମୋର ଡେଭଲପମେଣ୍ଟ ହବ, ପରଫେକ୍ଟ କଥା, କିନ୍ତୁ ଆଉ କାହାର ଯେମିତି ଡେଭଲପମେଣ୍ଟ ହବନି, ଆଉ କାହାର ଯଦି ଏତିକି ବି ଡେଭଲପ ହେଇଗଲା ସହିପାରିବେନି। ମଣିଷକୃତ ସମସ୍ୟା। କେତେ ଜଣ ଭୟଙ୍କର ହେଇଯାଆନ୍ତି ଅନ୍ୟର ସକ୍ସେସ୍ ଦେଖିକି, ଅନ୍ୟର ଲୋକପ୍ରିୟତା ଦେଖିକି, ହର ହାଲରେ ବଦନାମ କରିବାକୁ ଚାହାନ୍ତି। ସବୁ ଉପରୁ ଆସୁନି, ମଣିଷକୃତ ସମସ୍ୟା ବହୁତ ହେଇଯାଇଛି ଆଜିକାଲି। କର୍ମ ଏସବୁ।